ବର୍ତ୍ତମାନର ଖବର, ଓଡ଼ିଶା ସରକାର ନିଯୁକ୍ତି କରିବେ ଏସ୍ପିଓ, ସ୍ପେଶାଲ ପୁଲିସ ଅଫିସର। ଜାଣନ୍ତୁ କେମିତି କରିବେ ଆବେଦନ। ଭୁବନେଶ୍ୱରରୁ ଖବର, ଓଡ଼ିଶା ପୁଲିସ ପକ୍ଷରୁ ଏସ୍ପିଓ ବା ସ୍ପେଶାଲ ପୁଲିସ ଅଫିସର ନିଯୁକ୍ତି ନେଇ ବିଜ୍ଞାପନ ପ୍ରକାଶ ପାଇଛି। ଲକଡାଉନ ସମୟରେ ପୁଲିସ କର୍ମଚାରୀଙ୍କୁ ସାହାଯ୍ୟ କରିବାକୁ ଏସ୍ପିଓମାନଙ୍କୁ ନିଯୁକ୍ତି ଦିଆଯିବ। ଏହି ପୁଲିସ ଅଫିସରମାନଙ୍କୁ ମାସିକ 13,000 ଟଙ୍କା ବେତନ ଦିଆଯିବାକୁ ନିଷ୍ପତ୍ତି ନେଇଥିବା ବେଳେ ମେଡିକାଲ ଟେଷ୍ଟ ଓ ସାକ୍ଷାତକାର ପରେ ନିଯୁକ୍ତି ଦିଆଯିବ। କେଉଁମାନେ ଆବେଦନ କରିବେ? ଏକ, ରାଜ୍ୟ ପୁଲିସ ବା କେନ୍ଦ୍ରୀୟ ପୁଲିସ ବିଭାଗରୁ କନେଷ୍ଟବଳ, ହାବିଲଦାର, ସବ୍ ଇନ୍ସପେକ୍ଟର ଭାବେ ଅବସର ନେଇଥିବେ। 13/5/2020 ସୁଦ୍ଧା ତାଙ୍କ ବୟସ ସର୍ବାଧିକ 62 ବର୍ଷ ମଧ୍ୟରେ ହୋଇଥିବ। ତିନି, ଓଡ଼ିଆ ଭାଷା ପଢ଼ିପାରୁଥିବା ଓ ଲେଖିପାରୁଥିବା ଆବଶ୍ୟକ। ଚାରି, ତାଙ୍କ ନାମରେ କୌଣସି ଅପରାଧୀ ମାମଲା ନଥିବ। ଯୋଗ୍ୟତା ଥିବା ବ୍ୟକ୍ତିମାନେ ଆସନ୍ତା ମେ 18 ତାରିଖରୁ 21 ତାରିଖ ଓ 26 ତାରିଖରେ ସମ୍ପୃକ୍ତ ଜିଲ୍ଲା ପୁଲିସ ମୁଖ୍ୟାଳୟରେ ବା କମିଶନରେଟ୍ ପୁଲିସ ଅଫିସରେ ଆସି ଭାଗ ନେଇପାରିବେ। ଏଠାରେ ତାଙ୍କର ମେଡିକାଲ ଟେଷ୍ଟ ହେବା ପରେ ସାକ୍ଷାତକାର ନିଆଯିବ। ତେବେ ଏହି ନିଯୁକ୍ତି ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ହେବ ବୋଲି ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ନାହିଁ ବାତ୍ୟାର ବିପଦ। ଭୁବନେଶ୍ୱରରୁ ଖବର, ବଙ୍ଗୋପସାଗର ଅଭିମୁଖେ ଆସୁଥିବା ଘୂର୍ଣ୍ଣିବଳୟ କ୍ରମଶଃ ସକ୍ରିୟ ହେଉଛି। ତେବେ ଓଡ଼ିଶା ପ୍ରତି ବାତ୍ୟାର ଆଶଙ୍କା ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ମତ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟର ଉତ୍ତାପ ବଢ଼ୁଥିବା ବେଳେ କାଳବୈଶାଖୀ ବର୍ଷା ସମ୍ଭାବନା ଲାଗି ରହିଛି। ସୋମବାର ରାଜ୍ୟର ପାଞ୍ଚଟି ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ଆଗକୁ ଏଥିରେ ବିଶେଷ ସୁଧାର ଆସିପାରିବ ନାହିଁ ବୋଲି କଳନା କରାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, 8 ତାରିଖରେ ଉତ୍ତର ସୁମାତ୍ରା ନିକଟରେ ସୃଷ୍ଟି ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରି ଆଜି ସକାଳେ ନିକୋବର ଦ୍ୱୀପପୁଞ୍ଜ ନିକଟରେ ରହିଥିଲା। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି କହିଛନ୍ତି। 8 ତାରିଖ ଦିନ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ପ୍ରାୟତଃ ଉତ୍ତର ଅଭିମୁଖେ ଗତି କରି ଘନୀଭୂତ ହେବା ସହ 15 ତାରିଖ ବେଳକୁ ଏହା ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ଏହାପରେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗରେ ଗତି କରି 16 ତାରିଖ ଦିନ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ। 17 ତାରିଖ ବେଳକୁ ଏହା ମିଆଁମାର ଏବଂ ସଂଲଗ୍ନ ଅଞ୍ଚଳ ଆଡ଼କୁ ମୁହାଁଇବ। ତେବେ 18 ତାରିଖ ବେଳକୁ ଏହା ଦୁର୍ବଳ ହେବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।